ପକ୍ଷୀଙ୍କ ସୁରକ୍ଷାରେ ଡଙ୍ଗା ବାଧକ, ଚିଲିକାରେ ମୋଟର ଚାଳିତ ଡଙ୍ଗା ବନ୍ଦ ପାଇଁ ଦାବି। ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଜୀବିକା ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ନୀଳାମ୍ପୁ ଚିଲିକାରେ ପକ୍ଷୀଙ୍କ ପାଇଁ ବିପଦ ସାଜିଛି ମୋଟର ଚାଳିତ ଡଙ୍ଗା। ଭୂସ୍ୱର୍ଗ ମଙ୍ଗଳା ଯୋଡ଼ିରେ ମୋଟର ଚାଳିତ ଡଙ୍ଗା ପାଇଁ ପକ୍ଷୀଙ୍କ ସଂଖ୍ୟା କମୁଥିବା ଅଭିଯୋଗ ହୋଇଛି। ତେଣୁ ମଙ୍ଗଳା ଯୋଡ଼ିରେ ମୋଟର ଚାଳିତ ଡଙ୍ଗା ବ୍ୟାନ୍ କରିବାକୁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆଉ ମାମଲା କରିଛନ୍ତି ମଙ୍ଗଳା ଯୋଡ଼ି ଗାଁର ଦିବାକର ବେହେରା। ମାମଲାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଚିଲିକା ଡିଏଫ୍ଓ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଯେଉଁ ମେସିନ୍ ଡଙ୍ଗାଟା ଗଲାବେଳେ ଯେଉଁ ପକ୍ଷୀ ଆଗରୁ ଉଡ଼ି ଯାଉଛନ୍ତି, ସେମାନେ ପଚାରିଲେ ମେସିନ୍ ଡଙ୍ଗାଟା କାହିଁ ଆଗରେ ନେଇଗଲା। ଆମ ଗାଁ ଲୋକ ଆଉ ପୁଣି ଏଠି ଆଜ୍ଞା ସୁନ୍ଦରପୁର ଲୋକ ସବୁଆଡ଼େ ଲୋକ ମିଶିକି ଚଳୁଛନ୍ତି। ଏଇ ଜନସ୍ୱାର୍ଥ ମାମଲାଟା ହେଇଛି, ସେ କିଏ ଆସିଥିଲେ ବୁଲିବାକୁ ମୁଁ ସାର୍ ତାଙ୍କୁ ଠିକ୍ରେ ଚିହ୍ନି, କିନ୍ତୁ ସେମାନେ ଗଲାବେଳେ ପକ୍ଷୀ କିଛି ନଥିଲା। ତେଣୁକରି ସେ ବୁଲିକି ଦେଖିଲା ପରେ ସେ କହିଲେ 1200 ଦେବୁ, ଗୋଟେ ପକ୍ଷୀ ଦେଖିବୁନି, କ'ଣ କରିବୁ। ମୁଁ କହିଲି ଆମ ହାତରେ କିଛି ନାହିଁ ଆଜ୍ଞା। ତାପରେ ମୁଁ ଶୁଣିଲେ ପୁଣି କୋର୍ଟରେ କେସ୍ ହେଇଛି, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମୁଁ କରିଛି। ତାପରେ କ'ଣ କରିଛନ୍ତି ଜନସ୍ୱାର୍ଥ ମାମଲା? ମୁଁ କରିଛି ବୋଲି ସେ ଯେଉଁ ମୋ ସାଙ୍ଗରେ ଯିଏ ବୁଲୁଥିଲେ ସେ କରିଥିଲେ ଆଉ, ସେ କରିଛନ୍ତି ଆଉ। ମଙ୍ଗଳା ଯୋଡ଼ିକୁ ପ୍ରତ୍ୟେକ ବର୍ଷ ଶୀତ ଋତୁରେ ବିଦେଶୀ ପକ୍ଷୀ ଆସୁଥିବା ବେଳେ କିଛି ବିଦେଶୀ ପକ୍ଷୀ ବର୍ଷ ତମାମ ଏଠାରେ ରହିଥାନ୍ତି। ସେପଟେ ଏହି ଚିଲିକା ହେଉଛି ଅନେକ ମତ୍ସ୍ୟଜୀବୀଙ୍କ ଭାତ ହାଣ୍ଡି। ଏଠାରେ ମାଛ ଧରି ଅନେକ ମତ୍ସ୍ୟଜୀବୀ ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଏହାକୁ ବିରୋଧ କରିଛନ୍ତି ମତ୍ସ୍ୟଜୀବୀ ପରିବାର। ସେପଟେ ମତ୍ସ୍ୟଜୀବୀଙ୍କ ଯୁକ୍ତି ହେଲା, ଡଙ୍ଗା ଚାଲୁଥିବାରୁ ସେମାନେ ଶିକାରୀଙ୍କ ଉପରେ ନଜର ରଖିପାରୁଛନ୍ତି ଆଉ ପକ୍ଷୀଙ୍କୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ଏନେଇ ମତ୍ସ୍ୟଜୀବୀଙ୍କ ସହ ଦୁଇଥର ବୈଠକ ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ମତ୍ସ୍ୟଜୀବୀଙ୍କ ଦାବିକୁ ହାଇକୋର୍ଟରେ ସବମିଟ୍ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେଣୁ ବର୍ତ୍ତମାନ ଯେଉଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଯନ୍ତ୍ରଚାଳିତ ଡଙ୍ଗାକୁ ନିଷେଧ କରିବା ପାଇଁ, ଏହାଦ୍ୱାରା ମଙ୍ଗଳା ଯୋଡ଼ିର ଚିଲିକାକୁ ଯାଉଥିବା ଯେଉଁ ମତ୍ସ୍ୟଜୀବୀମାନେ ମାଛ ମାରି ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ ଜୀବନ ଜୀବିକା ଗଭୀର ଭାବେ ପ୍ରଭାବିତ ହେବ। ତେଣୁ ଆମେମାନେ ଚାହୁଁଛୁ ବିଦେଶାଗତ ପକ୍ଷୀ ଏବଂ ଆମ ଦେଶୀୟ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହିତ ଯନ୍ତ୍ରଚାଳିତ ଡଙ୍ଗାକୁ ବି ଅନୁମତି ଦିଆଯାଉ, ଯାହାଫଳରେ ସେ ଉଭୟ ସମନ୍ୱୟ ରହିପାରିବ, ପକ୍ଷୀ ସୁରକ୍ଷା ବି ହୋଇପାରିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାରମ୍ପରିକ ଜୀବିକା ବି ବଞ୍ଚିପାରିବ। ଆମେ ମତାମତ ସଂଗ୍ରହ କରିବା ପାଇଁ ଜନସାଧାରଣଙ୍କଠୁ ଆସିଥିଲୁ, ପାଖାପାଖି ଗ୍ରାମବାସୀମାନଙ୍କର ଏହାର ମତାମତକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପ୍ରଦାନ କରାଯିବ। ସେଥିରେ ମୋର କିଛି ମତାମତ ଦେବା, ଯନ୍ତ୍ରଚାଳିତ ଡଙ୍ଗା ଚାଲିବା ବିଷୟରେ ମତାମତ ଗ୍ରହଣ କରିବା ପାଇଁ ସେ ବାବଦରେ ମତାମତ ଆଜି ନିଆହେଇଛି। ସେ ବାବଦରେ ଯାହା ମତାମତ ଆସିଲା ତାର ଭିଡ଼ିଓ ରେକର୍ଡିଂ ହେଇଛି, ତାକୁ ପ୍ରଦାନ କରାଯିବ। ଗୋଟିଏ ପଟେ ମୋଟର ଡଙ୍ଗା ପକ୍ଷୀଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ଜୀବିକାର ପ୍ରଶ୍ନ। ଏନେଇ କ'ଣ ରହିବ ହାଇକୋର୍ଟଙ୍କ ନିଷ୍ପତ୍ତି, ତାହା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।